ଜଣାଶୁଣା ରାସ୍ତାରେ ହିଁ କିଛି କାହାଣୀ ଅଛି ଯାହା ଏକ ଭୟଙ୍କର ଆଉ ଜଣାଶୁଣା ରାସ୍ତାରେ ହିଁ ଆଗକୁ ବଢ଼େ। ଆଉ ଜାଣନ୍ତି, ଏହି ସମାନତା ହିଁ ଏହାକୁ ସବୁଠୁ ଅଧିକ ଡରାମଣା କରିଦିଏ। ତେବେ ଚାଲନ୍ତୁ ଆଜି ଆମେ ସେହି ଅଦୃଶ୍ୟ ଢାଞ୍ଚାର ଗଭୀରତାକୁ ଯାଇ ତାକୁ ବୁଝିବାକୁ ଚେଷ୍ଟା କରିବା। ତେବେ ଦକ୍ଷିଣ ଏସିଆର ଦୁଇଟି ରୋମାଞ୍ଚକର କାହାଣୀ ଭିତରେ ଆମେ ଜାଣିବାକୁ ଚେଷ୍ଟା କରିବା ଗୋଟେ ଅଲୌକିକ ସାକ୍ଷାତର ପୁରା ବ୍ଲୁ ପ୍ରିଣ୍ଟ କେମିତି ତିଆରି ହୁଏ। ତେବେ ଏମିତି କାହାଣୀର ଆରମ୍ଭ ସବୁବେଳେ ପ୍ରାୟ ଗୋଟିଏ ଜିନିଷରୁ ହିଁ ହୋଇଥାଏ, ଗୋଟେ ସାଧାରଣ ପରାମର୍ଶ, ଯାହାକୁ ମୂର୍ଖାମି କରି ଅଣଦେଖା କରିଦିଆଯାଏ। ଦେଖନ୍ତୁ, ଏଠି ଦୁଇଟା ଅଲଗା ଅଲଗା ଜାଗା, କିନ୍ତୁ ଭୁଲଟା ଏକଦମ ସମାନ। ଗୋଟେ ପଟେ କାଶ୍ମୀରରେ ନିତିନ ତା ସାଙ୍ଗ ଧ୍ରୁବଲ ଛଲାୱା କଥାକୁ ହସରେ ଉଡ଼େଇ ଦେଉଛି, ଆଉ ଅନ୍ୟପଟେ ସିଲମପୁରରେ ବିବେକ ଘରକୁ ଶୀଘ୍ର ଯିବା ପାଇଁ ମାଙ୍କ କଥାକୁ ବେଖାତିର କରି ସେଇ ଭୂତ ଜଙ୍ଗଲ ଭିତରକୁ ପଶିଯାଉଛି। ଦେଖିଲେ ତ, ଦୁଇଟି ଯାକ କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସ ସତର୍କତା ଉପରେ ଭାରି ପଡ଼ୁଛି, ଆଉ ସେଇଠୁ ହିଁ ଆରମ୍ଭ ହେଉଛି ଏକ ଭୟଙ୍କର ବିପଦର କାହାଣୀ। ତେବେ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କାଶ୍ମୀରର ସେଇ ପିଲାମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ମାୟାବୀ ଶକ୍ତି ବିଷୟରେ ଆଗରୁ ହିଁ ସତର୍କ କରାଯାଇଥିଲା। ଆଉ ଠିକ୍ ସେମିତି ସିଲମପୁରରେ ବିପଦଟା କ'ଣ ଥିଲା? ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରହୁଥିବା ଗୋଟେ ଜଣାଶୁଣା ଭୟଙ୍କର ରାକ୍ଷସୀ। ତେବେ ଚେତାବନୀକୁ ତ ଅଣଦେଖା କରାଗଲା। ଏବେ ଦେଖିବା ଏହି ଫାନ୍ଦ ପାଇଁ ଜାଲଟା କେମିତି ବିଛାଯାଏ। କାଶ୍ମୀରର ସେ ପାହାଡ଼ିଆ ଅଞ୍ଚଳରେ ଆମର ପ୍ରଥମ ଚରିତ୍ର ନିତିନ ସବୁ ଚେତାବନୀକୁ ଭୁଲିଯାଏ ଠିକ୍ ସେହି ପୁରୁଣା ଆଉ ମାରାତ୍ମକ ଫାନ୍ଦ ଭିତରକୁ ନିଜେ ଚାଲି ଚାଲି ଯାଉଛି। ଆଉ ଏଇଠି ଦେଖନ୍ତୁ, ସେହି ସମାନ ଢାଞ୍ଚା ପୁଣି ଥରେ ଦୋହରା ହେଉଛି। ଆମର ଦ୍ୱିତୀୟ ଚରିତ୍ର ବିବେକ ମଧ୍ୟ ଠିକ୍ ସେହି ଏକା ପ୍ରକାରର ପରିସ୍ଥିତିର ସାମ୍ନା କରୁଛି। ଦୁଇଟି ଯାକ କାହାଣୀରେ ଗୋଟିଏ କଥା ସମାନ। ଏମାନେ ନିଜକୁ ହିରୋ ବୋଲି ଭାବି ନିଅନ୍ତି, ବିନା କୌଣସି ଦ୍ୱିଧାରେ ସାହାଯ୍ୟ ପାଇଁ ଆଗେଇ ଯାଆନ୍ତି। ହେଲେ ସେମାନେ ଜାଣିପାରନ୍ତିନି ଯେ ପ୍ରକୃତରେ ସେମାନେ ହିଁ ବିପଦରେ ପଡ଼ିବାକୁ ଯାଉଛନ୍ତି। ତେବେ ଏବେ ଆସିବା ସେହି ମୁହୂର୍ତ୍ତକୁ ଯେତେବେଳେ ଏଇ ମାୟା ଜାଲଟା ଛିଣ୍ଡିଯାଏ ଆଉ ବିପଦର ଅସଲି ଭୟଙ୍କର ଚେହେରାଟା ସାମ୍ନାକୁ ଆସେ। କାଶ୍ମୀରରେ କ'ଣ ହେଉଛି? ଯେମିତି ହିଁ ନିତିନ ସେଇ ମହିଳାଙ୍କୁ ନିଜ ସାଙ୍ଗମାନଙ୍କ ସହ ପରିଚିତ କରାଉଛି, ଫୁସ୍ ସେ ଶୂନ୍ୟରେ ମିଳେଇ ଯାଉଛି। ଯାହା ଏକ ସାଧାରଣ ଦ୍ୱନ୍ଦ୍ୱ ଥିଲା, ତାହା ଏବେ ପ୍ରକୃତ ଆତଙ୍କରେ ବଦଳି ଯାଉଛି। ଆଉ ସିଲମପୁରରେ ସେଠି ଜଣେ ମାର ସବୁଠୁ ବଡ଼ ଭୟ ସତ ବୋଲି ପ୍ରମାଣିତ ହେଉଛି। ତାଙ୍କ ସନ୍ଦେହ ହିଁ ତାଙ୍କୁ ସତ ପାଖକୁ ନେଇଯାଉଛି, ଆଉ ସେ ଯାହା ଦେଖୁଛନ୍ତି ତାହା କଳ୍ପନା ବାହାରେ। ତେଣୁ ଦେଖିଲେ ତ ପାର୍ଥକ୍ୟଟା କେତେ ବଡ଼। ଗୋଟେ ପଟେ ଅଛି ଜଣେ ଅସହାୟ ସୁନ୍ଦରୀ ମହିଳାର ମୋହ, ଆଉ ଅନ୍ୟପଟେ ଅଛି ଲାଲ ଆଖି, ତୀକ୍ଷ୍ଣ ଦାନ୍ତ ଆଉ ରକ୍ତର ଶୋଷ ଥିବା ଏକ ରାକ୍ଷସୀର ଭୟଙ୍କର ବାସ୍ତବତା। ତେବେ ମୁଖା ଖୋଲିଯିବା ପରେ କ'ଣ ହୁଏ? ଖେଳ ଶେଷ। ଏବେ ଆରମ୍ଭ ହୁଏ ଜୀବନ ବଞ୍ଚାଇବାର ପ୍ରକୃତ ସଂଘର୍ଷ। କାଶ୍ମୀରରେ ସଂଘର୍ଷଟା ବହୁତ ଭୟଙ୍କର। ପ୍ରଥମେ ସେଇ ଝଲାୱା ନିତିନକୁ ନିଜ କବ୍ଜାକୁ ନେଇଯାଉଛି। ନିଜ ସାଙ୍ଗ ହିଁ ଶତ୍ରୁ ପାଲଟି ଯାଉଛି। ତାପରେ ସେମାନେ ଜାଣୁଛନ୍ତି ଯେ ସେଇ ଶକ୍ତି ନିଆଁକୁ ଡରୁଛି, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇସାରିଛି। କବ୍ଜାରେ ଥିବା ନିତିନ ତାଙ୍କ ସାଙ୍ଗ ବର୍ଷାକୁ ଜଙ୍ଗଲ ଭିତରକୁ ଟାଣି ନେଉଛି, ଆଉ ଏହାପରେ ଆରମ୍ଭ ହେଉଛି ବଞ୍ଚିଥିବା ଲୋକଙ୍କୁ ସେ ଆତ୍ମାର ନିର୍ଦ୍ଦୟ ପିଛା। ଆଉ ସିଲମପୁର କଥା ଦେଖନ୍ତୁ, ଏଠି ସଂଘର୍ଷଟା ବାହାରେ ନୁହେଁ, ଘର ଭିତରେ। ଯେତେବେଳେ ବିକ୍ରମ ଜାଣୁଛି ଯେ ତା ନିଜ ଭାଇ ଗୋଟେ ପିଶାଚ ପାଲଟି ଯାଇଛି, ତା ପାଇଁ ସବୁକିଛି ବଦଳି ଯାଉଛି। ନିଜ ଜୀବନ ବଞ୍ଚେଇବାକୁ ଆଉ ଅନ୍ୟମାନଙ୍କୁ ସତର୍କ କରିବାକୁ ତାକୁ ନିଜ ଘରୁ ହିଁ ପଳାଇବାକୁ ପଡ଼ୁଛି। ଦୁଇଟି ଯାକ କାହାଣୀରେ ଗୋଟେ କଥା ସ୍ପଷ୍ଟ, ବଞ୍ଚିବା ପାଇଁ କେବଳ ଶକ୍ତି କାମ ଦେଉନି, ବରଂ କାମ ଦେଉଛି ପବିତ୍ର ବସ୍ତୁର ବ୍ୟବହାର, ଯେମିତିକି ରୁଦ୍ରାକ୍ଷ, ନିଆଁକୁ ଅସ୍ତ୍ର ଭାବେ ବ୍ୟବହାର କରିବା। ଆଉ ସବୁଠୁ ବଡ଼ କଥା, ସାଧୁସନ୍ଥ କିମ୍ବା ଗାଁ ଲୋକଙ୍କୁ ଏକାଠି କରି ସାହାଯ୍ୟ ମାଗିବା। ବିଶ୍ୱାସ, ଅଗ୍ନି ଆଉ ଏକତା, ଏଇ ତିନିଟା ହିଁ ସେମାନଙ୍କୁ ବଞ୍ଚେଇଛି। ତେବେ ଏସବୁର ଶେଷ କେମିତି ହେଲା? କାରଣ ମନେ ରଖିବାକୁ ହେବ ଯେ ଏମିତି କାହାଣୀରେ ବଞ୍ଚିଯିବାର ଅର୍ଥ ସବୁବେଳେ ବିଜୟ ନୁହେଁ। କାଶ୍ମୀରରେ ସେଇ 3 ଜଣ ସାଙ୍ଗ ସାଧୁଙ୍କ ଯୋଗୁଁ ବଞ୍ଚିତ ଗଲେ, କିନ୍ତୁ ଯେଉଁ ସାଙ୍ଗକୁ ସେମାନେ ହରାଇଲେ ତାର ସ୍ମୃତି ସେମାନଙ୍କୁ ସାରା ଜୀବନ ପାଇଁ ଏକ ଗଭୀର ଆଘାତ ଦେଇଗଲା। ଶରୀର ବଞ୍ଚିଗଲା, କିନ୍ତୁ ମନରେ ଦାଗ ରହିଗଲା। ଆଉ ସିଲମପୁରରେ ଗାଁ ଲୋକେ ରାକ୍ଷସମାନଙ୍କୁ ନିଆଁରେ ନଷ୍ଟ କରିଦେଲେ। ସମସ୍ତେ ଭାବିଲେ ସବୁକିଛି ସରିଗଲା, କିନ୍ତୁ ସେମାନେ ଜାଣିନଥିଲେ ଯେ ସେମାନେ ଅଜାଣତରେ ସେହି ଦୁଷ୍ଟ ଶକ୍ତିର ଅଜନ୍ମା ସନ୍ତାନକୁ ବଞ୍ଚାଇ ଦେଇଛନ୍ତି।
ମାନେ ସେଇ ଭୟର କାହାଣୀ ଏକ ନୂଆ ପିଢ଼ିରେ ପୁଣି ଆରମ୍ଭ ହେବାକୁ ଯାଉଥିଲା। ତେବେ ଏଇ କାହାଣୀଗୁଡ଼ିକରୁ କ'ଣ ବୁଝାପଡ଼ୁଛି? ପ୍ରକୃତ ଭୟ ବାହାରେ ଥିବା ରାକ୍ଷସ ନୁହେଁ। ପ୍ରକୃତ ଭୟ ସେହି ରାକ୍ଷସ ଯାହାକୁ ଆମେ ନିଜେ ଘରକୁ ଡାକି ଆଣୁ, କେବଳ ଗୋଟିଏ ମୁହୂର୍ତ୍ତର ଭୁଲ ପାଇଁ, ଗୋଟେ ଚେତାବନୀକୁ ଅଣଦେଖା କରି କିମ୍ବା ଭୁଲ ମଣିଷ ଉପରେ ବିଶ୍ୱାସ କରି।